ଶୁଭ ସକାଳ ପିଲାମାନେ। ପୂର୍ବ ପିରିୟଡ଼ରେ ଆଖି ଓ କାନର ଯତ୍ନ କିଭଳି ନିଆଯିବ, ସେମାନେ ପପୁକୁ ଜଣାଇଥିଲେ। ଆଜି ଆମେ ଦେଖିବା ନାକ, ପାଟି, ହାତ, ଗୋଡ଼, ଚର୍ମ ଏବଂ କେଶ ପପୁ ପାଖରେ କ'ଣ ଦାବି କରୁଛନ୍ତି, ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା ନାକ କ'ଣ କହୁଛି। ନାକ କହିଲା, ମୋ ଯୋଗୁଁ ତୁମେ ବାସନା ବାରି ପାରୁଛ। ମୋ ପୁଡ଼ା ଦେଇ ବାୟୁ ତୁମ ଭିତରକୁ ଯା ଆସ କରେ। ଏହାକୁ ଶ୍ୱାସକ୍ରିୟା କହୁ। ଶ୍ୱାସକ୍ରିୟା ବିନା ତୁମେ ବଞ୍ଚିପାରିବ ନାହିଁ। ତୁମକୁ ସର୍ଦ୍ଦି ହେଲେ ମୋ ପୁଡ଼ା ଦେଇ ସିଂଘାଣି ବାହାରେ। ସିଂଘାଣି ବାହାରିଲେ ତୁମକୁ କ'ଣ ଭଲ ଲାଗେ? ସବୁବେଳେ ସର୍ଦ୍ଦି ହେଲେ ତୁମର ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ, ମୋ ଦେହରେ ଘା ହୋଇପାରେ। ତୁମକୁ ସର୍ଦ୍ଦି ନ ହେବା ପାଇଁ ସାବଧାନ ହେବ। ମୋ ଭିତରେ କାଠି, ପେନସିଲ, ଖଡ଼ି ଓ ଆଙ୍ଗୁଠି ଇତ୍ୟାଦି ପୁରାଇବ ନାହିଁ। ମୋତେ ସବୁବେଳେ ସଫା ରଖିବ। ପପୁ କହିଲା, ନାକଟି ଭାରି ଭଲ, ତାର ଦାବି କମ୍। ପାଟି କହିଲା, ମୋ କଥା ଟିକେ ଶୁଣ। ମୋ ଦେଇ ତୁମେ ଖାଦ୍ୟ ଖାଇଥାଅ। ମୋ ଭିତରେ ଦାନ୍ତ ଓ ଜିଭ ଅଛି। ଦାନ୍ତ ତୁମେ ଖାଉଥିବା ଖାଦ୍ୟ ଭଲ ଭାବେ ଚୋବାଇଥାଏ। ମୋ ଦାନ୍ତ ଯୋଗୁଁ ତୁମ ମୁହଁ ସୁନ୍ଦର ଦିଶେ, କଥା ବି ସ୍ପଷ୍ଟ ହୁଏ। ତୁମେ ଖାଉଥିବା ଖାଦ୍ୟର ସ୍ୱାଦ ଜିଭ ବାରିଥାଏ। ଖଟା, ମିଠା, ପିତା, କଷା, ରାଗ ଇତ୍ୟାଦି ଜାଣିପାରେ ଓ ତୁମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରେ। ଜିଭ ନଥିଲେ ତୁମେ କଥା କହିପାରନ୍ତ ନାହିଁ। ତେଣୁ ଆମର ଯତ୍ନ ନେବା ଉଚିତ। ପପୁ କହିଲା, ମୁଁ କିପରି ତୁମର ଯତ୍ନ ନେବି? ପାଟି କହିଲା, ଆରେ ଭାଇ, ତୁମେ ଯାହା ଖାଉଛ ସେଥିରୁ କିଛି ଅଂଶ ଦାନ୍ତ ମୂଳରେ ଲାଗି ରହେ। ସେଥିରେ ବହୁତ ଜୀବାଣୁ ବଢ଼ନ୍ତି। ସେହି ଜୀବାଣୁଙ୍କ ପାଇଁ ଦାନ୍ତ ମୂଳ ପଚି ପାଟି ଗନ୍ଧାଏ। ଦାନ୍ତରେ ଖାଦ୍ୟ ରହି ପଚିଲେ ଦାନ୍ତର କ୍ଷୟ ହୋଇଥାଏ। ଏହାକୁ ପୋକ କାଟିବା କହନ୍ତି। ଚକୋଲେଟ୍ ଓ ମିଠା ବେଶୀ ଖାଇଲେ ଦାନ୍ତ ଅଧିକା କ୍ଷୟ ହୁଏ। ତେଣୁ ଚକୋଲେଟ୍ ଖାଇବ ନାହିଁ। ଯାହା ଖାଇଲେ ବି ଖାଇବା ପରେ ପରେ ଦାନ୍ତ ଘଷିବ। ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକ୍ତା, ଗୁଟକା, ବିଡ଼ି, ସିଗାରେଟ୍ ଇତ୍ୟାଦି ଖାଇବା ଯୋଗୁଁ ଦାନ୍ତ ଖରାପ ହୁଏ, ନାନା ରୋଗ ହୁଏ। ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ବା ଛତିଆ କାଢ଼ି ଜିଭକୁ ସଫା ରଖିବ। ଜିଭରେ ବେଳେବେଳେ ଘା ହୁଏ। ଘା ହେଲେ ଔଷଧ ଖାଇବାକୁ ଭୁଲିବ ନାହିଁ। ରାତିରେ ଶୋଇବାକୁ ଯିବା ଆଗରୁ ଆଉ ଥରେ ଦାନ୍ତ ଘଷିଲେ ନିରୋଗ ରହିବ। ହାତ ଓ ଗୋଡ଼ କହିଲେ, ଆମ ଦ୍ୱାରା ତୁମେ ସବୁ କାମ କରୁଛ। ଆମେ ଅଚଳ ହୋଇଗଲେ ତୁମେ କିଛି କରିପାରିବ ନାହିଁ। ଏଣୁ ଆମର ଯତ୍ନ ନେବାରେ ତୁମେ ହେଳା କର ନାହିଁ। ପପୁ କହିଲା, ହଉ, ତେବେ ତୁମ ପାଇଁ କ'ଣ କରିବି କହ। ହାତ ଗୋଡ଼ କହିଲେ, ଖାଇବା ପୂର୍ବରୁ ହାତକୁ ଭଲ କରି ସଫା କରିବ। ନହେଲେ ମୋ ଦେହରେ ଲାଗିଥିବା ଜୀବାଣୁ ତୁମ ଖାଦ୍ୟ ସହ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରିବେ। ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ। ନହେଲେ ଖାଲି ପାଦ ଦେଇ ଅନେକ ଜୀବାଣୁ ତୁମ ଦେହକୁ ପ୍ରବେଶ କରି ରୋଗ ସୃଷ୍ଟି କରିବେ। ଶୌଚ ହେବା ପରେ ସାବୁନରେ ହାତକୁ ଭଲ କରି ସଫା କରିବ। ଗୋଡ଼ରେ ତୁମେ ଚଲାବୁଲା କର, ବଲ୍ ଖେଳ ଓ ଦୌଡ଼। ହାତରେ ତୁମେ ଅନେକ କାମ କରିଥାଅ। ସପ୍ତାହକୁ ଥରେ ନଖ କାଟିବ। ନଖରେ ମଳି ବସିବାକୁ ଦେବ ନାହିଁ। ପାଟିରେ ଆଙ୍ଗୁଳି ମଧ୍ୟ ପୁରାଇବ ନାହିଁ। ଚର୍ମ କହିଲା, ରହମ, ମୋ କଥା ଟିକେ ବୁଝ। ପପୁ କହିଲା, ହଉ, କହ। ଚର୍ମ କହିଲା, ମୁଁ ତ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି। ମୋତେ ବି ସଫାସୁତୁରା ରଖ। ନହେଲେ କାଛୁ କୁଣ୍ଡିଆ ଭଳି ଅନେକ ଚର୍ମ ରୋଗ ହେବ। ସାବୁନରେ ମୋତେ ସଫା କରିବ, ପୁଣି ତେଲ ଲଗାଇ ମୋତେ ଧୋଇ ସଫାସୁତୁରା ରଖିବ। କେଶ କହିଲା, ମୋତେ ଭୁଲିଗଲ କି? ମୋର ଯତ୍ନ ନ ନେଲେ ସେଥିରେ ମଇଳା ଜମେ, ରୁପି ଓ ଉକୁଣି ହୁଏ। ଉକୁଣି ମୁଣ୍ଡର ଚର୍ମରୁ ରକ୍ତ ପିଇ ଯାଆନ୍ତି। ପ୍ରତିଦିନ ମୋ ଦେହରେ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତି କମରେ ଦୁଇଥର ମୋତେ ଧୋଇ ସଫା କରିବ। ପପୁ କହିଲା, ହଁ, ତୁମେ ସବୁ ମୋର ବାହ୍ୟ ଅଙ୍ଗ ହେଲେ ବି ମୁଁ କେବେ ହେଲେ ହେଳା କରିବି ନାହିଁ। ସବୁବେଳେ ତୁମମାନଙ୍କର ଯତ୍ନ ନେବି। ଏତକ କହୁ କହୁ ପପୁର ନିଦ ଭାଙ୍ଗିଗଲା। ଆଚ୍ଛା ପିଲାମାନେ, ତୁମେ ତ ଶୁଣିଲ, ଆଖି, କାନ, ନାକ, ହାତ, ଗୋଡ଼, ପାଟି, ଦାନ୍ତ, ଜିଭ, ଚର୍ମ, କେଶ, ଏମାନେ ସମସ୍ତେ କେମିତି ପପୁ ପାଖରେ ଅଳି କରୁଥିଲେ ପପୁ ସେମାନଙ୍କ ପାଇଁ କିଛି କାମ କରୁ। କାହିଁକି? କାହିଁକି ନା ଏମାନେ ସମସ୍ତେ ବାହ୍ୟ ଅଙ୍ଗ ହେଲେ ବି ଆମ ପାଇଁ ସେମାନେ ବହୁତ କିଛି କାମ କରୁଛନ୍ତି। ତେଣୁ ଆମେ ସେମାନଙ୍କର ଯତ୍ନ ନେବା ଉଚିତ। ଏଥିରୁ ତୁମେ ଯାହା ଶିଖିଲ ଯେ ତୁମେମାନେ ତୁମର ବାହ୍ୟ ଅଙ୍ଗର ଯତ୍ନ ନେବ। ବାହ୍ୟ ଅଙ୍ଗ ଗୁଡ଼ିକର ଯତ୍ନ ନେଲେ ତୁମେମାନେ ସୁସ୍ଥ ରହିପାରିବ। ଏହି ବିଷୟଟାକୁ ତୁମେ ଭଲ ଭାବେ ପଢ଼ି ଅଭ୍ୟାସ କରିଦେଇଥିବ। ଆର ପିରିୟଡ଼ରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି, ରହିଲି, ଧନ୍ୟବାଦ।